କାଳାଂଶକୁ ସମସ୍ତ ତୃତୀୟ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଚ୍ଛା ପିଲାମାନେ, ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ପିଲାଟି କେମିତି ତରତର ହୋଇ ବିଦ୍ୟାଳୟକୁ ଯାଉଥିଲା, ତାର ଗୋଡ଼ ଖସିଗଲା ନା କି, ଏ ବିଷୟରେ ଆମେ ପଢ଼ିଥିଲେ। ତାପରେ ଗୋଡ଼ ଖସିଗଲା ପରେ ସେ କେମିତି ଗୁରୁଜୀ ତାକୁ ପଚାରିଲେ ତୋର କ'ଣ ହେଲା, ପିଲାଟି ତାଙ୍କୁ କେଉଁ ଉତ୍ତର ଦେଇଥିଲା କି ମୁଁ ଜଲ୍ଦି ଜଲ୍ଦି ଆସୁ ଆସୁ ମୋର ଗୋଡ଼ ଖସିଗଲା। ବୁଝିହେଲା? ତାପରେ ସେ କ'ଣ କଲା ଆମେ ଏଇ କାଳାଂଶରେ ପଢ଼ିବା। ପିଲାମାନେ, ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ସେଇଟାକୁ ମୁଁ ଆବୃତ୍ତି କରିଥିଲି ଗୋଟେ ସ୍ୱରରେ, ସେଇଭଳି ଟିକେ ଆଗ କରିଦେଉଛି, ତୁମେମାନେ ମନେ ରଖିବ। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଛାଟ ସଭା। କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ। ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ। ତେଜ ଭରା ତାର ବୀରବାଣୀ, ନବ ଜାଗରଣ ଦେଲାଣି। ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନ ମନ ନେଲା ଟାଣି। ଆଚ୍ଛା ପିଲାମାନେ, ହେଲା ଦଶହରା ଛୁଟି ବେଳ। ସବୁ ଦଶହରା ଛୁଟି ଆମର ହୁଏ ନା କି? ସେଇ ଦଶହରା ଛୁଟି ବେଳ ମାନେ ହେଉଛି ସମୟ। ସେ ଦଶହରା ଛୁଟି ସମୟରେ ପିଲାଟି କ'ଣ କଲା ନା, ସାଥୀ ପିଲା ଡାକି କଲା ମେଳ। ସବୁ ତାର ଯେତେ ସାଥୀ ମାନେ ସାଙ୍ଗ, ସେଇ ସାଙ୍ଗସାଥିମାନଙ୍କୁ ଡାକି ଏକାଠି କଲା। ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଯେଉଁ ଗାଁ ଦାଣ୍ଡରେ ସେ ପଡ଼ିଯାଇଥିଲା, ତା ଗୋଡ଼ ଖସି ଯାଇଥିଲା, କାଦୁଅ ହେଇଥିଲା, କାଦୁଅ ହେଇଥିଲା ହେଉଥିବାରୁ ସେ ସେଇ ଗାଁ ଦାଣ୍ଡରେ ତା ଗୋଡ଼ ଖସି ଯାଇଥିଲା। ସେଇ ଗାଁ ଦାଣ୍ଡକୁ ବାଲି ଗୋଡ଼ି ପକାଇ ସମସ୍ତେ ମିଶିକି, ସଭିଏଁ ମାନେ ହେଉଛି ସମସ୍ତେ, ସମସ୍ତେ ମିଶି ସେଇ ଗାଁ ଦାଣ୍ଡକୁ ସମତୁଲ କଲେ। ସମତୁଲ ମାନେ କ'ଣ? ସମତୁଲ ମାନେ ହେଉଛି ସମାନିଆ। ସେଇ ସମାନ କରି ସାରିଲା ପରେ ତାପରେ ମାନେ ଏହା ଦେଖି ଲୋକେ ହେଲେ କାବା। କାବା ମାନେ ହେଉଛି ଆଶ୍ଚର୍ଯ୍ୟ। ଲୋକମାନେ ଦେଖିଲେ କି ଛୋଟ ଛୋଟ ପିଲାମାନେ ସବୁ କ'ଣ କରୁଛନ୍ତି, ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ଡକାଇଲେ ଗୁରୁ ଚାଟ ସଭା। ଚାଟ ସଭା ମାନେ କ'ଣ ପିଲାମାନେ? ଶିଶୁ ସଭା। ଆମ ବିଦ୍ୟାଳୟରେ ଯେମିତି ଶିଶୁ ସଭା ହୁଏ ସମସ୍ତେ ଜାଣିଛ, ଏକାଠି ବସିକି ପିଲାମାନଙ୍କ ଭିତରେ ଗୋଟିଏ ସଭା ହୁଏ, ସେମିତି ତାଙ୍କ ଗୁରୁଜୀ ଗୋଟିଏ ଚାଟ ସଭା ଡକେଇଲେ। ପିଲାମାନେ ଦେଖ କେମିତି ଗାଁ ଦାଣ୍ଡକୁ ବାଲି ଗୋଡ଼ି ମାଟି ପକେଇକି ସମସ୍ତେ କେମିତି ମିଶିକି ସମତୁଲ କରୁଛନ୍ତି। ହେଲା, ଗାଁ ଦାଣ୍ଡକୁ ପୁରା ସମାନ କରୁଛନ୍ତି। ତାପରେ ଗୁରୁ ଏଠି ଚାଟ ସଭା ଡାକିଛନ୍ତି ପିଲାମାନଙ୍କୁ, ସମସ୍ତଙ୍କୁ ଡକେଇକି ଏଇଟା ଚାଟ ସଭା ଗୁରୁଜୀ ଡକେଇଥିଲେ। କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ଗୁରୁଜୀ କହିଲେ ଆମେ ଯଦି ଏମିତି ଭଲ କାମ କରିବା ତାହେଲେ ଦିନେ ନା ଦିନେ ନିଶ୍ଚିନ୍ତ ଆମେ ଦୁନିଆରେ ଗୋଟିଏ ଭଲ ମଣିଷ ହେବା। ବଡ଼ ହେଲା ଦିନେ ସେହି ପିଲା ମଧୁ ବାରିଷ୍ଟର ବୋଲାଇଲା। ହେଲା, ସେହି ଛୋଟ ପିଲାଟି, ତୁମ ଭଳି ଛୋଟ ପିଲାଟି ଭଲ କାମ କରିକି ଭଲ ପାଠ ପଢ଼ିକି ଦିନେ ବଡ଼ ହେଲା, ଦୁନିଆରେ ସିଏ ବଡ଼ ହେଲା। ଆଉ ମଧୁ ବାରିଷ୍ଟର, ମଧୁବାବୁଙ୍କ ବାରିଷ୍ଟର ମାନେ ହେଉଛି ଓକିଲ। ହେଲା, ସେ ଜଣେ ଓକିଲ ହେଲେ ଭବିଷ୍ୟତରେ ଭଲ ଦେଶ ପାଇଁ କେତେ କାମ କରି କରି କାଳ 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 ଯଶ ରଖିଗଲା। ଦେଶ ପାଇଁ ସେ ଭଲ କାମ କରି କ'ଣ କଲେ ନା, କାଳ କାଳ ମାନେ ଯୁଗ ଯୁଗ, ସେ କେବେଠୁ ଜନ୍ମ ହୋଇକି କେବେଠୁ ମୃତ୍ୟୁବରଣ କରିସାରିଲେଣି, କିନ୍ତୁ ଆମେ ଆଜି ବି ତାଙ୍କ ବିଷୟରେ ପଢ଼ୁଛେ, ତାଙ୍କୁ ମନେ ରଖିଛେ ନା କି? ତେଣୁ ସେ କାଳ କାଳ ମାନେ ହେଉଛି ଯୁଗ ଯୁଗକୁ ସେ ଯଶ ରଖିଗଲେ। ଯଶ ମାନେ ସମ୍ମାନ। ସେ ତୁମ ପରି ଛୋଟ ପିଲାଟିଏ ହେଇକି ତାଙ୍କ ମୁଣ୍ଡରୁ ବୁଦ୍ଧି ବାହାର କରି କେତେ ଭଲ କାମ କରିକି ସେ ବଡ଼ ହେଲେ। ମଧୁବାବୁ, ମଧୁ ବାରିଷ୍ଟରଙ୍କ ଫଟୋ ମୁଁ ଦେଖେଇଥିଲି ନା, ଇଏ ହେଉଛନ୍ତି ମଧୁବାବୁ। ଦେଖ କଳା କୋଟ୍ ପିନ୍ଧିଛନ୍ତି, ଓକିଲମାନେ ଯେମିତି କଳା କୋଟ୍ ପିନ୍ଧନ୍ତି ସେମିତି କଳା କୋଟ୍ ପିନ୍ଧିଛନ୍ତି। ତାଙ୍କୁ ଆମେ ମଧୁ ବାରିଷ୍ଟର, ଉତ୍କଳ ଗୌରବ ମଧୁସୂଦନ ଦାସ, ମଧୁବାବୁ, ଏମିତି ବିଭିନ୍ନ ନାମରେ ଜାଣିଛେ। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ। ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ଜାତିର କାନେ କାନେ, କିଏ ଆମ ଜାତି ଆମ ପାଇଁ ଆମକୁ କହୁଛି କି ତୁ ଆଉ କେତେ ଦିନେ ଉଠିବୁ। ଯେଉଁ ପୂର୍ବପୁରୁଷମାନେ ଯେତେ ସବୁ ଗୌରବ ଯେତେ ସମ୍ମାନ ଟେକ ରଖିକି ଯାଇଛନ୍ତି, ପୂର୍ବ ମହିମା ତୋର ତେଜ ଭରା ତାର ବୀରବାଣୀ ନବଜାଗରଣ ଦେଲା ଆଣି। ତେଜ ମାନେ କ'ଣ? ଯେଉଁଟା ଗୋଟେ ତେଜ ମାନେ ନିଆଁର ଧାସଟା କେମିତି? ତେଜ ମାନେ ଜଳେ କେମିତି? ନିଆଁଟା ଯେମିତି ଜଳିଲେ ପୁରା ଚାରିଆଡ଼ କ'ଣ ଗରମ ଲାଗେ, ସେମିତି ତେଜ ମାନେ ଗରମ ନୁହେଁ, ସେମିତି ଆମ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା। ଜାଗରଣ ମାନେ ଗୋଟେ ଚେତନା, ନୂଆ ଚେତନା ଆଣିବା। ସେମିତି ତାଙ୍କ ବାଣୀ ସବୁ, ବୀରମାନଙ୍କର ବାଣୀ, ପୂର୍ବରୁ ଯେଉଁ ମହାପୁରୁଷମାନେ ଥିଲେ ସେମାନଙ୍କର ବାଣୀ ଆମ ପାଇଁ ନବଜାଗରଣ, ନବ ମାନେ ନୂଆ, ନୂଆ ଚେତନା ଆଣିଦେଲା। ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି। ନୂଆ ଜୀବନ ମାନେ ଆମେ କ'ଣ, ସେମାନେ ପୂର୍ବପୁରୁଷମାନେ ଯାହା କରିକି ଯାଇଛନ୍ତି ଆମ ପାଇଁ, ସେଇଟା ଆମର ସବୁଦିନ ପାଇଁ ମନେ ରହୁଛି। କିନ୍ତୁ ଆମେ ସବୁ ତୁମେମାନେ କ'ଣ ଏଇନେ ଛୋଟ ପିଲା, ଭବିଷ୍ୟତ ଦେଶର ନାଗରିକ ତୁମେମାନେ। ତମେ ଯଦି ଭଲ କାମ କରିବ, ତମକୁ ବି ସେମିତି ଲୋକମାନେ ମନେ ରଖିବେ। ବୁଝିହେଲା? କୋଟି ଜନମନ, ଜନ ମାନେ ଲୋକ ମନ, କୋଟି କୋଟି ଲୋକ। ଆମ ଭାରତବର୍ଷ ବିଶ୍ୱରେ ବହୁତ ଲୋକ ଅଛନ୍ତି, ଆମ ଭାରତବର୍ଷରେ କୋଟି କୋଟି ଲୋକ ଅଛନ୍ତି। ତେଣୁ ତୁମେ ଯଦି ଭଲ କାମ କରିବ, ସେଇ କୋଟି କୋଟି ଲୋକମାନଙ୍କର ମନକୁ ତୁମେ କିଣିପାରିବ। ବୁଝିହେଲା? ତାହେଲେ ମଧୁ ବାରିଷ୍ଟର ସେମିତି ଦିନେ ଛୋଟ ପିଲାଟି ଥିଲେ, ତୁମ ଭଳି ଛୋଟ ପିଲା ଥାଇ ମଧ୍ୟ ସେ ଏମିତି ଭଲ କାମ କଲେ ଯେ ଜଣେ ସୁପ୍ରସିଦ୍ଧ ଓକିଲ ଭାବରେ ପ୍ରତିଷ୍ଠିତ ହୋଇପାରିଲେ, ଆଉ ଦେଶର ସମ୍ମାନ, ସେ ଆମ ଓଡ଼ିଶାକୁ ମଧ୍ୟ ସ୍ୱତନ୍ତ୍ର ଗୋଟିଏ ରାଜ୍ୟରେ ପରିଣତ କରିଥିଲେ। ବୁଝିହେଲା? ତେଣୁ ମଧୁ ବାରିଷ୍ଟରଙ୍କୁ ଆମେ ଉତ୍କଳ ଗୌରବ କହୁଛେ। ତେଣୁ ଏଇ ବିଷୟରେ କେତେଟା ଏଇ ପାରାଗ୍ରାଫରେ ଆମେ କଠିନ ଶବ୍ଦ ଦେଖିଛେ। ବେଳ, ବେଳ ମାନେ ହେଉଛି ସମୟ, ମେଳ ଏକାଠି, ସଭିଏଁ ସମସ୍ତେ, ସମତୁଲ ସମାନ, କାବା ଆଶ୍ଚର୍ଯ୍ୟ, ବାରିଷ୍ଟର ମାନେ ଓକିଲ, ଯଶ ସମ୍ମାନ, ବାଣୀ କଥା, ଜାଗରଣ ଚେତନା, ଗୌରବ ସମ୍ମାନ, ଜନ ଲୋକ। ଆଚ୍ଛା ପିଲାମାନେ, ତୁମେ ସବୁବେଳେ ମନେ ରଖିଥିବ, ତୁମେମାନେ ସେମିତି କିଛି ଭଲ କାମ କରିବ ଯେମିତି ଆମକୁ ସମସ୍ତେ ମନେ ରଖିବେ। ହେଲା? ତାହେଲେ ୟାର ସବୁ ପ୍ରଶ୍ନ ଉତ୍ତର, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଦୀର୍ଘ ପ୍ରଶ୍ନ, ଏସବୁ ମୁଁ ତୁମକୁ କାର୍ଯ୍ୟ ଫଦ୍ୟରେ ଦେବି। ଆଚ୍ଛା, ଏଇ ବିଷୟଟି ଭଲ ଭାବରେ କବିତାଟି ତୁମେମାନେ ମୁଖସ୍ଥ କରିବ।